ବାରିପଦାରେ ପ୍ରବଳ ବର୍ଷା, ଘରେ ପାଣି ପଶିଲା, ବାଇକ୍ ସହ ଯୁବକ ଭାସିଗଲେ। ଶନିବାର ଅପରାହ୍ନରେ ବାରିପଦା ସହରରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରବଳ ବର୍ଷା ହେବାରୁ ସହରର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ପାଣି ଘର ଭିତରେ ପଶିଥିବା ବେଳେ ଜଣେ ବାଇକ୍ ଚାଳକ ପୋଲରେ ପାର ହେଉଥିବା ସମୟରେ ବାଇକ୍ ସହ ନିଖୋଜ ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ହଠାତ୍ ପ୍ରବଳ ବର୍ଷା ହେବାରୁ ବାରିପଦା ସହରର ବାଘର ରୋଡ୍ ୱାର୍ଡ ନମ୍ବର 17 ଅଞ୍ଚଳ ଦେଇ ଯାଇଥିବା ଶୁକଜୋଡ଼ା ପୋଲ ଉପରେ ଦ୍ରୁତ ଗତିରେ ପାଣି ଚାଲିଥିଲା। ଏହି ସମୟରେ ଜଣେ ଯୁବକ ପୋଲ ପାର କରୁଥିବା ବେଳେ ଏହି ବଢ଼ି ପାଣିରେ ବାଇକ୍ ସହ ଭାସିଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ପକ୍ଷରୁ ଯୁବକଙ୍କୁ ଖୋଜାଖୋଜି ଚାଲିଥିଲେ ମଧ୍ୟ ଶନି ମନ୍ଦିର ନିକଟସ୍ଥ ନଦୀ ପାଖରୁ ତାଙ୍କର ବାଇକ୍ ମିଳିଥିବା ବେଳେ ରିପୋର୍ଟ ଲେଖା ହେବା ସୁଦ୍ଧା ନିଖୋଜ ଯୁବକଙ୍କର ପତା ମିଳିନଥିଲା। ଅପରପକ୍ଷେ ଏହି ବର୍ଷା ଫଳରେ ବାରିପଦା ସହର ୱାର୍ଡ ନମ୍ବର 7 ଓ 8 ବଗିଚା ସାହି ଅଞ୍ଚଳରେ ଡ୍ରେନେଜ୍ ପାଣି ଓ ବର୍ଷା ପାଣି ଲୋକମାନଙ୍କ ଘରେ ପଶିଯାଇଥିଲା। ସେପରି ୱାର୍ଡ ନମ୍ବର 23 ମହନ୍ତ ସାହିରେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଯାଇଥିଲା, ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାରମ୍ବାର ବାରିପଦା ପୌର ପରିଷଦକୁ ଏହାର ପ୍ରତିକାର ପାଇଁ ନିବେଦନ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ 7 ଓ 8 ନମ୍ବର ୱାର୍ଡର ସାଧାରଣ ଲୋକମାନେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ବାରିପଦା ପୌର ପରିଷଦ ପକ୍ଷରୁ ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ସହ ଡ୍ରେନେଜ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ସହର ମଧ୍ୟରେ ଘରମାନଙ୍କରେ ପାଣି ପଶିଯିବାର ନଗ୍ନ ଚିତ୍ର ବାସ୍ତବରେ ପୌର ପରିଷଦର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। ଏଥିସହିତ ବାରିପଦା ପୌର ପରିଷଦ ପକ୍ଷରୁ ସାଧାରଣ ଲୋକମାନଙ୍କ ନିମନ୍ତେ ଜନହିତକର ଯୋଜନା ଉପରେ ଯୋଜନା ଘୋଷଣା କରାଯାଉଥିଲେ ମଧ୍ୟ ଜନହିତକର ଯୋଜନା କେତେ ସଫଳ ହୋଇପାରିଛି ତାହା ଏବେ ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।